ସୁଖୋଇ ଗ୍ରାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଚିନ୍ତାରେ ରବର ଚାଷୀ ରିଓବିଏମ୍। ଗଜପତି ଜିଲ୍ଲା ଗୁମା ବ୍ଲକ କୁକୁରା ଗ୍ରାମ ପଞ୍ଚାୟତ ସୁକେଇ ଗ୍ରାମର ଲାଂସୁନା ବଡ଼ରଇତଙ୍କ ପୁଅ ରିଓବିଏମ୍ ବଡ଼ରଇତଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବା ଖବର ପାଇ ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲିଭାଇଥିଲେ ରିଓବିଏମ୍। ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ କାନ୍ଥ, ଘରର ଆସବାବପତ୍ର ଓ ବିଭିନ୍ନ ଜିନିଷ ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। 1 କ୍ୱିଣ୍ଟାଲ ଚାଉଳ, 5 କ୍ୱିଣ୍ଟାଲ ରବର ଓ 40 କ୍ୱିଣ୍ଟାଲ ଧାନ ନଷ୍ଟ ହୋଇଥିବା ରିଓବିଏମ୍ ଜଣାଇଛନ୍ତି। ରାତ୍ରି ଅନିଦ୍ରା ରହି ରବର ଚାଷ କରୁଥିବା ରିଓବିଏମ୍ ନଭେମ୍ବର ମାସରେ ପ୍ରତିବର୍ଷ ରବର ବିକ୍ରି କରିଥାନ୍ତି। ଆଗକୁ ରବର ବିକ୍ରି କରିବାକୁ ଥିବାବେଳେ ହଠାତ୍ ଏତେ ପରିମାଣର ରବର ନଷ୍ଟ ହେବା ରିଓବିଏମ୍‌ଙ୍କ ଆର୍ଥିକ ପରିସ୍ଥିତିକୁ ଦୋହଲାଇ ଦେଇଛି। ଏଥିପ୍ରତି ରବର ବୋର୍ଡ ଓ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି। ଗୁମା ରାଜସ୍ୱ ନିରୀକ୍ଷକ ଓ ରାଜସ୍ୱ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରି ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ରିଓବିଏମ୍‌କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। भैया yo komba lanjut le to komba te ଆଜ୍ଞା ନମସ୍କାର। ମୋ ନାଁଟା ହେଉଛି ରିଓବିଏମ୍ ବଡ଼ରଇତ ଆଉ ବାବାଙ୍କ ନାଁ ହେଉଛି ଲାଂସୁନା ବଡ଼ରଇତ। ଗାଁଟା ସୁକେଇ, ଉକ୍ରା ଜିପି, ଗୁମା ବ୍ଲକ। କାଲି ଦିନରେ ଆମ ଘରେ ଅକସ୍ମାତ ନିଆଁ ଜଳି ଯାଇଛି। ଆଉ ସେ ଘର ଭିତରେ ଧାନ ଥିଲା। ଧାନ ପ୍ରାୟ 40 କ୍ୱିଣ୍ଟାଲରୁ ଅଧିକ ଥିବ। ଆହୁରି ରବର ଥିଲା, ରବର ସିଟ୍, ଯେଉଁଟାକି ଆମ ଗାଁରେ ସେଟା ପ୍ରାୟତଃ ଚାଷ କରୁଛନ୍ତି, ତାହିଁରେ ନିର୍ଭର କରୁଛନ୍ତି। ସେଟା 500 କ୍ୱିଣ୍ଟାଲରୁ ଅଧିକ ଥିଲା। ଆହୁରି ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେଥିପାଇଁ ବୋଲିକି ମୁଁ ସରକାରକୁ ଜଣାଉଛି। ଆଉ ଘରର ଆବଶ୍ୟକ ଜିନିଷ ସବୁ ନଷ୍ଟ ହେଇଯାଇଛି। ଦ୍ୱାର ବନ୍ଧ ଆପଣମାନେ ତ ଦେଖୁଛନ୍ତି, ଯାହା କିଛି ନଷ୍ଟ ହେଇଯାଇଛି। ସେଥିପାଇଁ ବୋଲିକି ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରୁଛି କି ସରକାରଙ୍କ ଠାରୁ କିଛିଟା ସହାୟତା ପାଇଲେ ମୁଁ ତାଙ୍କ ଠାରୁ କିଛିଟା ଉପକୃତ ହେବି।